ଆଚାର ଭାବିଲେ ବି ପାଟିରେ ପାଣି ଆସିଯିବ। ଯୋଉଟା ଖାଇବା ଥାଳି ସାଇଡରେ ଟିକେ ରହିଗଲେ ଭାତ ଉଠିଯାଏ। ଆଜିର ଏଇ ଘର ତିଆରି ଆଚାର କିଣା ଆଚାରର ଟେଷ୍ଟକୁ ବି କାଟିଦବ। ଜୟ ଜଗନ୍ନାଥ। ସୋନି ଯୋଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ 4ଟା କଞ୍ଚା ଆମ୍ବ ନେଇଛି। ତାକୁ ମୁଁ ଭଲସେ ପାଣିରେ ଧୋଇକି ପୋଛିକି ରଖିଛି। ଆମ୍ବର ଚୋପାଟା ପ୍ରଥମେ ଛଡ଼େଇ ଦେବା। ଆଉ ଚୋପା ଛଡ଼େଇଲା ପରେ ତାକୁ ଛୋଟ ଛୋଟ ସ୍କୋୟାର ସେପ୍ରେ କାଟି ନେବା। ମଝିରୁ ଟାକୁଆଟା ବାହାର କରିନେବେ। ଆଉ ବେଶୀ ଛୋଟ କରିକି କାଟିବେନି, କାହିଁକି ନା କାଟିଲା ପରେ ଇଏ ଯେତେବେଳେ ଶୁଖିବ ତାର ସାଇଜ୍ଟା ଟିକେ କମିଯିବ। ଆପଣ ଚାହିଁଲେ ଏଇଟା ଚୋପା ଲଗା ବି କାଟିପାରିବେ, କିନ୍ତୁ ଚୋପା ଛଡ଼ା କାଟିଲେ କ'ଣ ହେବ ନା ଆମ୍ବଟା ଟିକେ ସଫ୍ଟ ରହିବ ଆଚାରରେ। ଏଇଠି ଦେଖନ୍ତୁ ମୁଁ ସବୁ ଆମ୍ବକୁ କାଟିକି ଗୋଟେ ଜାଗାରେ କାଢ଼ି ନେଇଛି। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଦେଇଦେବା। ଏବେ ଏସବୁକୁ ଭଲସେ ମିକ୍ସ କରିକି 7ରୁ 8 ଘଣ୍ଟା କଭର କରିକି ରଖିଦେବା, ଯେମିତି ଆମ୍ବରେ ଲୁଣ ହଳଦୀ ପୁରା ଭଲସେ ମିଶିଯିବ। ଆଉ ଆମ୍ବରେ ଯାହା ଟିକେ କଷା ପାଣି ଥିବ ସେଇଟା ବି ବାହାରିଯିବ। ମୁଁ ଏଇଟା ରାତିରେ କାଟିକି ସକାଳ ଯାଏଁ ରଖିଦେଇଥିଲି। ଏବେ ଦେଖନ୍ତୁ ପାଣି ସବୁ ପୁରା ଅଲଗା ହେଇଯାଇଛି। ଏବେ ଆମେ ୟାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ଦିନ ପୁରା ଖରାରେ ଶୁଖେଇବେ। ଏବେ ଯେଉଁ ଟାଣ ଖରା ହେଉଛି, ଗୋଟେ ଦିନ ଖରା ବି ୟା ପାଇଁ କାଫି। ଆଉ ଯଦି ବେଶୀ ଶୁଖେଇ ଦେବେ ୟାକୁ, ତାହେଲେ ଏଇଟା ଆମ୍ବଟା ଅଧିକ ଟାଣ ହେଇଯିବ, ଆଉ ଖାଇଲା ବେଳେ ଭଲ ଲାଗିବନି। ଟିକେ ସଫ୍ଟ ରହିଲେ ଟେଷ୍ଟଟା ଭଲ ଆସିବ। ଏଇଠି ଦେଖନ୍ତୁ ଗୋଟେ ଦିନ ଟାଣ ଖରାରେ ମୁଁ ୟାକୁ ରଖୁଛି। ଦେଖନ୍ତୁ ଖରାରେ ରଖିଲା ପରେ ଏଇଟା ହାଲକା ଟିକେ ଶୁଖିଛି, ବେଶୀ ଶୁଖିନି, ମାନେ ଟିକେ ସଫ୍ଟ ଅଛି। ବାସ୍ ସେତିକି ହିଁ ଶୁଖେଇବେ। ଆଉ ଯଦି ଖରା ଟିକେ କମ୍ ଅଛି ତାହେଲେ 2 ଦିନ ଶୁଖେଇବେ। ଏବେ ଆମେ ମସଲା ବନେଇବା। ପ୍ୟାନ୍ରେ ନେବା 100 ଗ୍ରାମର ହଳଦିଆ ସୋରିଷ। ଏଇ ସୋରିଷଟା ଆଚାରକୁ ବଢ଼ିଆ ଫ୍ଲେଭର ଦିଏ। ଯଦି ଏଇଟା ନାହିଁ ତାହେଲେ ନର୍ମାଲ କଳା ସୋରିଷ ବି ନେଇପାରିବେ। ଆଉ କଳା ସୋରିଷରୁ 50 ଗ୍ରାମ ମୁଁ ଦେଉଛି ଏଇଠି। 50 ଗ୍ରାମର ପାନମଧୁରୀ ଦେବା। ଆଉ 2 ଛୋଟ ଚାମଚ ଜିରା ଦେଉଛି। ସବୁ ମସଲାର ଭାଗ ମାପଟା ଦେଖିକି ଏଇ ହିସାବରେ ହିଁ ଦେବେ। ଏବେ ଆମେ ଏଥିରେ ଦେବା 5ଟା ଶୁଖିଲା ଲଙ୍କା। ଏସବୁକୁ ଜମା ବି ଅଧିକ ଭାଜିବେନି, ବାସ୍ ହାଲକା ଟିକେ ହାତକୁ ଉଷୁମ ଲାଗୁଥିବ ସେତିକି ହିଁ ଭାଜିବେ। ତ ପ୍ୟାନ୍ ଗରମ ହେବା ପୂର୍ବରୁ ଆଗ ଏଇସବୁ ଦେଇଦେବେ, ତାପରେ ଗ୍ୟାସ୍ ଅନ୍ କରିବେ। ବାସ୍ 20 ସେକେଣ୍ଡ ପାଇଁ ୟାକୁ ହାଲକା ଟିକେ ଭାଜିଦେବେ। ଆଉ ଏଇଟା ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ ମୁଁ ଏସବୁକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ବେଶୀ ପାଲିସ୍ କରିବେନି, ଟିକେ ହାଲକା ଖଦଡ଼ା ରଖିଥିବେ। ଆଉ ହଁ, ଆପଣ ଚାହିଁଲେ ଏଇ ମସଲାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ 15 ଦିନ ଯାଏଁ ଷ୍ଟୋର କରିକି ବି ରଖିପାରିବେ। ଏବେ ଆମେ ପ୍ୟାନ୍ରେ ଗରମ କରିବା 1 କପ୍ ସୋରିଷ ତେଲ। ପୁରା ଭଲସେ ଗରମ କରିଦେବେ। ଆଉ ଗରମ ହେଲା ପରେ ଗ୍ୟାସ୍ ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଚାରରେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଗୋଟେ ବାଉଲରେ ମସଲା ତକ ନେଇଯିବା ଯାହା ଆମେ ବନେଇଥିଲେ। 1 ଛୋଟ ଚାମଚ କଳା ଜିରା ଦେବା, ଆଉ 1 ଛୋଟ ଚାମଚ ଜୁଆଣି ଦେବା। କଳା ଜିରା ଆଉ ଜୁଆଣିକୁ ଜମା ବି ଗ୍ରାଇଣ୍ଡ କରିବେନି, ଗୋଟା ଦେବେ, ଟେଷ୍ଟ ବଢ଼ିଆ ଆସିବ। ଏବେ 1 ଛୋଟ ଚାମଚ ହେଙ୍ଗୁ ଦେବା, ଆଉ 2 ଚାମଚ କାଶ୍ମୀର ରେଡ୍ ଚିଲି ଦେବା। ଏଇଟା ବଢ଼ିଆ କଲର୍ ଆଣିବ ଆଚାରରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣଟା ଦେଖିକି ଦେଉଥିବେ, କାହିଁକି ନା ଆଗରୁ ବି ଆମେ ଲୁଣ ଦେଇଥିଲେ। ଯଦି ଲୁଣ ଟିକେ ଏପଟ ସେପଟ ହେଉଛି, ଆପଣ ପରେ ଏଇଟା ବାଲାନ୍ସ କରିପାରିବେ, କିନ୍ତୁ ଏକା ବେଳେ ଜମା ବି ଅଧିକ ଲୁଣ ଦେବେନି। ଏବେ ଆମେ ଯେଉଁ ସୋରିଷ ତେଲ ଗରମ କରିଥିଲେ ସେଇଟା ଦେଇଦେବା। ତେଲ ହାଲକା ଟିକେ ଗରମ ଥିବା ଦରକାର ମସଲାରେ ଦେବା ବେଳେ, କାହିଁକି ନା ଏଇଟା ମସଲାକୁ ବି ଟିକେ କୁକ୍ କରେଇଦେବ। ଏବେ ଏସବୁକୁ ଭଲସେ ମିକ୍ସ କରିକି 10 ମିନିଟ୍ ପାଇଁ ଟିକେ ଏମିତି ଛାଡ଼ିଦେବା। ଆଉ ଏପଟେ ଗୋଟେ ପ୍ୟାନ୍ରେ ନେବା ଅଧା କପ୍ ପାଣି ଆଉ 50 ଗ୍ରାମର ଗୁଡ଼। ପାଣିଟା ଦେଲେ କ'ଣ ହେବ ନା ଗୁଡ଼ଟା ପ୍ୟାନ୍ରେ ଲାଗିବନି କି ପୋଡ଼ିବାର ବି ଚାନ୍ସ ନଥାଏ। ଏବେ ଆମେ ଗୁଡ଼କୁ ଭଲସେ ମିକ୍ସ କରିବା। ଆଉ ଗୁଡ଼ରୁ ପାଣି ଅଂଶ ମରିବା ଯାଏଁ ତାକୁ ଭଲସେ ଏମିତି ଚଲାଉଥିବା। ଯେତେବେଳେ ଗୁଡ଼ରେ ଏମିତି ବବଲ୍ସ ଟାଇପ୍ର ହେଇଯିବ, ଦେଖିବେ ଗୁଡ଼ ଏମିତି ଟିକେ ହାତକୁ ଅଠା ଅଠା ଲାଗିବ, ଜାଣିବେ ଗୁଡ଼ଟା ପାଗ ହେଇଗଲା। ଏବେ ଏଇଥିରେ ଆମେ ଆମ୍ବ ପକାଇଦେବା। ଗୁଡ଼କୁ ୟାଠୁ ଅଧିକ ପାଗ କରିବେନି, ବାସ୍ ସେତିକି ହିଁ ରଖିବେ। ଏବେ ଏଥିରେ ଆମ୍ବ ପକାଇକି ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ପୁରା ସ୍ଲୋ ରଖିଥିବେ। ମିକ୍ସ କରିଦେବା ଏସବୁକୁ।
ଯଦି ଆପଣ ପୁରା ମିଠା ଆଚାର ବନେଇବାକୁ ଚାହୁଁଛନ୍ତି ତାହେଲେ ଏଠି 50 ଗ୍ରାମ ଜାଗାରେ 200 ଗ୍ରାମର ଗୁଡ଼ ନେବେ। ଏବେ ଆମେ ଯେଉଁ ତେଲ ମସଲା ମିକ୍ସ କରିକି ରଖିଥିଲେ ସେଇଟା ବି ଏଇ ଟାଇମରେ ଦେଇଦେବା ଆଉ ଭଲସେ ମିଶାଇଦେବା। ୟାକୁ ସେ ପର୍ଯ୍ୟନ୍ତ ଆପଣ ସ୍ଲୋ ଫ୍ଲେମ୍ରେ ଭଲସେ ମିକ୍ସ କରିବେ ଯେ ପର୍ଯ୍ୟନ୍ତ ତେଲ ଆଉ ମସଲା ଅଲଗା ଅଲଗା ନ ହେଇଛି। ଦେଖନ୍ତୁ ପୁରା ଏମିତି ଦେଖାଯିବ। ଏବେ ଆଚାର ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ବିଶ୍ୱାସ କରନ୍ତୁ ଆପଣ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।